ଯେଉଁ ରହିଛୁ ଏ ଜାଗା ହେଉଛି ଦୀଘା ଶଙ୍କରପୁର ଅଞ୍ଚଳ। ତେବେ ପ୍ରଥମ ମୁଁ ଚିତ୍ର ଦେଖିବା ପାଇଁ କହିବି, ଯେତେବେଳେ ବାତ୍ୟା ଏହା ବାଲେଶ୍ୱର ଧାମରା ବା ମହାନଗର ମଧ୍ୟରେ ଲ୍ୟାଣ୍ଡଫଲ୍ କଲା ମୋର ତା'ର ଯେଉଁ ପ୍ରଭାବ ରହିଛି ବାଲେଶ୍ୱର ଭୋଗରାଇ ଏବଂ ପଶ୍ଚିମବଙ୍ଗର ଯେଉଁ ରହିଛି ଦୀଘା ଅଞ୍ଚଳରେ, ଯେତେବେଳେ ପାଖାପାଖି ସ୍ଥାନୀୟ ଲୋକଙ୍କ କହିବା କଥା 20 ଫୁଟରୁ ଅଧିକ ଉଚ୍ଚରେ ଲହଡ଼ି ଭାଙ୍ଗିଥିଲା, ଏ ଯେଉଁ ଯାହା ଦୃଶ୍ୟ ଦେଖାଉଛନ୍ତି ଗତକାଲି ସେହି ଜାଗା ଉପରେ ଆମେ ଛିଡ଼ା ହୋଇ ଲାଇଭ୍ ଦେଉଥିଲୁ, କିନ୍ତୁ ଆଜିର ଯେଉଁ ରହିଛି ଗତକାଲି ସକାଳେ ଆଉ ଆଜିର ସକାଳେ ମଧ୍ୟରେ ଏତେ ଫରକ ରହିଛି ଯେ ଭୟଙ୍କର ସବୁ ପଥର ସବୁ ଯେଉଁ ଏତେ ତା'ର ପ୍ରଭାବ ରହିଥିଲା, ବଡ଼ ବଡ଼ ପଥର ସବୁ ସମୁଦ୍ରର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱ ରହିଛି, ଏବଂ ଯେଉଁ ଦେଖୁଛନ୍ତି ଭଙ୍ଗା ଘରଟିଏ ଢଳି ପଡ଼ିଛି, ଏ ଘରେ ହେଉଛି ଯେଉଁ ରହିଛି ଶଙ୍କରପୁର ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କ୍ୱାର୍ଟର, ତା'ର ଚାରିପଟେ କେଉଁଭଳି ଭାବେ ଅବସ୍ଥା ରହିଛି, ସବୁ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ତେବେ ଆମ ସହିତ ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଯେତେବେଳେ ବାତ୍ୟା ଇୟାସ ଆସିଲା କେଉଁଭଳି ଭାବେ ଥିଲା, କେତେ ଭୟଙ୍କର ଥିଲା? ଭୟଙ୍କର ବିଶାଳ ଭୟଙ୍କର, 20 ଫୁଟ ଉପରେ ଜଳଚ୍ଛାସ ହେଉଥିଲା, ଏଠି ପୁରା ଇଲାକା ପ୍ଲାବିତ ହୋଇଯାଇଛି, ଯେତେ ଗାଡ଼ି ଥିଲା ସବୁ ଉଡ଼ିଯାଇ ମାନେ ଭାସି ଯାଇଛି, ସବୁ ଏଇରକମ ଅବସ୍ଥା ହେଇଛି, ମାନେ ସବୁ ଘରଦ୍ୱାର ଭାଙ୍ଗି ଯାଇଛି। ଏଠି ଆମ ଅବସ୍ଥା ଏଇଟା ଦେଖତେ ପାଉଛ ନା, କେଉଁ କେଉଁ ଗାଁ ଭିତରେ ସବୁ ପାଣି ପଶୁଛି? ମାନ୍ଦାରମଣି, ଜଳଧା, ତାଜପୁର, ଶଙ୍କରପୁର, ଦୀଘା, ସବୁ ଜାଗାରେ ପୁରା ଜଳ ପୁରା ଭାସି ଯାଇଛି ପୁରା। ଆପଣ କେଉଁଭଳି ଭାବେ ଥିଲା ଅନୁଭୂତି ଗତକାଲି ଯେତେବେଳେ ପାଣି 20 ଫୁଟରୁ ଉପରକୁ ପାଣି ମାଡ଼ିଲା ଦୀଘା ଅଞ୍ଚଳରେ? ଭୟଙ୍କର ଥିଲା, ବହୁତ ଭୟଙ୍କର ଥିଲା, ଏଠି ପାଣି ବହୁତ ଉଚ୍ଚା ଉଠିଥିଲା, ପାଣି ବହୁତ ଭୟଙ୍କର ପାଣି ଥିଲା, ଆଉ ଇଚା କୁଟା ଭାଙ୍ଗି ଯାଇଛି, ଢେଉ ବହୁତ ଜୋର ଥିଲା। ଆଉ ନିଶ୍ଚିତ ଭାବେ ମାଧୁରୀ, ଯେଉଁ ଏତେ ଉଚ୍ଚରେ ଢେଉ ଥିଲା, ଯାହାର ବଡ଼ ବଡ଼ ପଥର ସବୁ ରାସ୍ତାରେ ଅନ୍ୟ ପାର୍ଶ୍ୱ ଯେଉଁଟା ଫୁଟପାଥ ଥିଲା ସେଥିରେ ପକାଇଛନ୍ତି, ଏବଂ ଗତକାଲି ଯାହା ଦୃଶ୍ୟ ଥିଲା କାର ଭାସିଥିବାର ମଧ୍ୟ ଦୃଶ୍ୟ ଆସିଲା। ତେବେ ପଶ୍ଚିମ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ମଧ୍ୟରେ ଯେଉଁ ରହିଛି ରିଷ୍ଟୋରେସନ୍ କରାଯାଉଛି, ଯେଉଁ ପଥର ସବୁ ରହିଛି ଉଠାଯାଉଛି, କିଭଳି ଭାବେ ଗମନାଗମନର ସୁବିଧା ହୋଇପାରିବ, ଯେଉଁଭଳି ଭାବେ କଲିକତା କଥା କହିବା, ଓଡ଼ିଶା ବା ଦୀଘାରୁ ୱେଷ୍ଟ କଲକତା ଯିବା ରାସ୍ତାରେ ବର୍ତ୍ତମାନ ଗମନାଗମନରେ ବାଧାପ୍ରାପ୍ତ ହୋଇଛି, ତେବେ ତା କେଉଁଭଳି ଭାବେ ଯୁଦ୍ଧକାଳୀନ ଭିତରେ ଏହା ପୁଣି ତାକୁ ରିଷ୍ଟୋରେସନ୍ କରାଯାଇପାରିବ ସେ ନେଇ ମଧ୍ୟ ପଶ୍ଚିମ ସରକାର ତତ୍ପରତା ରହିଛନ୍ତି। ଆପଣ ଦେଖିଛନ୍ତି କାଲିର ଯେଉଁ ସ୍ଥାନୀୟ ବାସିନ୍ଦା, ଆପଣ କାଲିର ସ୍ଥିତି କେଉଁଭଳିଆ ଥିଲା, କେଉଁଭଳିଆ କେତେ ଭୟଙ୍କର ଥିଲା? ଜୁହାର ଟାଇମ୍ ହେଉଛି ସକାଳ 7ଟାରୁ 10ଟା 10:30, ତେତେ ତ ଭୟଙ୍କର ଥିଲା, ପୁରା ଖାଲର ଜଲ ଯେ ଥିଲା ପୁରା ଏକଦମ ଗାଁର ଢୁକିକି ସେଠି ପୁରା ଘର ଯତ ଯେତେ ଆସବାବପତ୍ର ଯେତେ ଥିଲା ଯେତେ ଦାମି ଜିନିଷ ଥିଲା ସବୁ ଡୁବିକି ଏକଦମ ଭାସି ନେଇଯାଇଥିଲା, ଆର୍ ସମୁଦ୍ର ପାର୍ଶ୍ୱରୁ କେଉ ଆସି ନାଇଁ ପାରୁଥିଲା, ଯେ NDF ଥିଲା, NDF ରକ୍ଷାକା ଚାଲିଥିଲା, ତେତେବେଳେ ବହୁତ ଭୟଙ୍କର ହେଇଥିଲା, ଆଉ ରାତ୍ର ବି ଭୟଙ୍କର ହେଇଥିଲା, ଯେ ଜସ୍ ଆସାର କଥା ଥିଲା, ଜସ୍ ତ ବାଲେଶ୍ୱର ଯେହେତୁ ସେଇଠି ଆସିକି ଚାଲିଯାଇଛି, ଜସ୍ ଏହା ଆପଣ ଆପଣ କେଉଁଭଳି ଥିଲେ? ଆପଣ ଦେଖିଛନ୍ତି ବାତ୍ୟା ଯଦିଓ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ତା'ର ପ୍ରଭାବ ମଧ୍ୟ ବେଶ ରହିଥିଲା ଏ ଅଞ୍ଚଳରେ, ଯେଉଁ ପାଖାପାଖି ଗାଁ ମଧ୍ୟ କେତେ ଗାଁ ବର୍ତ୍ତମାନ ପାଣି ଘେର ରହିଛି? ଆରେ କହି ତ କହନେ, ଏ ପାଖାପାଖି ଅଞ୍ଚଳ ପୁରା ବୁଡ଼ି ଯାଇଥିଲା, ଏ ମାନେ ପବନଟା ଏତେ ପ୍ରଖର ଥିଲା ଯାହାକି ମାନେ ଏଠି ରହିବା ବଡ଼ ଅସମ୍ଭବ ହେଉଥିଲା। ପାଣିର ପ୍ରକୋପ କେତେ ଥିଲା? ପାଣିର ପ୍ରକୋପ ମିନିମମ୍ 6 ଫୁଟ ଉଚ୍ଚରେ ଥିଲା, 6 ମିଟର। ଆଉ କ'ଣ ସବୁ ଭାସି ଯାଉଥିଲା ଗତକାଲି ଦୃଶ୍ୟ? କାର ଭାସୁଥିଲା, ବାଇକ୍ ଭାସୁଥିଲା, କ'ଣ ସବୁ ଥିଲା ସ୍ଥିତି ଆପଣ କହୁନାହାନ୍ତି? ଆପଣ କହିବା କଥା ହେଉଛି ଯେତେବେଳେ ବନ୍ୟା ଆସିଲେ ଲ୍ୟାଣ୍ଡଫଲ୍ କଲା, ବାତ୍ୟାଟା ଲ୍ୟାଣ୍ଡଫଲ୍ କଲା, ସେତେବେଳେ ତାଳସେରୀ ଉଦୟପୁର ସି ବିଚ୍ର ପାଣି ପ୍ରବଳ ମାତ୍ରାରେ ଭାସି ଯାଇଥିଲା, ଏବଂ ଦୋକାନ ସବୁ ଶହ ଶହ ସବୁ ଦୋକାନ ସବୁ ବସାଇଥିଲା, ଏବଂ ବିଭିନ୍ନ ପ୍ରକାର ଲୋକମାନଙ୍କର ଘରେ ପାଣି ପଶି ବହୁତ କ୍ଷୟକ୍ଷତି ମଧ୍ୟ ହୋଇଥିଲା, ଏମିତି ବାତ୍ୟାରେ ଇଏ ତାଣ୍ଡବ ରଚିଥିଲା। ଆଉ ନିଶ୍ଚିତ ଭାବେ ମାଧୁରୀ, ମୁଁ ଦେଖାଇବା ପାଇଁ ଚାହିଁବି ଯେଉଁ କେତେ ବଡ଼ ବଡ଼ ପଥର, କେତେ ବଡ଼ ବଡ଼ ସବୁ ପଥର ରହିଛି ଯେ ଆର ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ରହିଛି, ଏବଂ ଘର ଯାହା ଦେଖୁଛନ୍ତି ଘର ସେପଟେ ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ର ଏଇଟା କ୍ୱାର୍ଟର ରହିଛି, କେଉଁଭଳି ଭାବେ କେତେ ଥିଲା, ଏଇ ଯେଉଁ ଏଇଟା ଗୋଟେ ଯେଉଁ ରହିଛି ବ୍ରଡ଼କାଷ୍ଟିଂ ଡିପାର୍ଟମେଣ୍ଟର ଏଇଟା ଯେଉଁ ଗୋଟେ କ୍ୱାର୍ଟର ଥିଲା ସେ ମଧ୍ୟ ଓଲଟି ପଡ଼ିଛି, ବଡ଼ ବଡ଼ ନଡ଼ିଆ ଗଛ ସବୁ ଓଲଟିଛି, ଏବଂ ଗୋଟେ ପ୍ରକାର ଘାଇ ସୃଷ୍ଟି ହୋଇଥିଲା, ଏବଂ ଏଇ ଘାଇ ଦେଇ ହିଁ ଯେଉଁ କଥା କହିବା ଦୀଘା ସହର ମଧ୍ୟକୁ ପାଣି ପଶିଥିଲା, ପାଣି ଏବଂ ଶଙ୍କରପୁର କଥା କହିବା ଏବଂ ପାଖାପାଖି 20ରୁ ଅଧିକ ଗାଁ ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଏବେ ବି ଜଳବନ୍ଦୀ ଲୁଣି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମାଧୁରୀ।
निहत भाव गोपबंधु जो चित्र आपको देखाते दीघार ये अत्यंत दयनीय बोली आम कहीपर किव रचि बात्या यश कि पूरा छारखार कर जो नदीकूलिया समुद्रकूलिया जो मैंने रही घर सब कि छारखार कर दृश्य सामना को आसी बहुत बहुत धन्यवाद गोपबंधु आपंकर तमाम सूचना पाई।